ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲରେ। ପ୍ରାଚୀନ କାଳରୁ ଆମ ଦେଶରେ ତୀର୍ଥଯାତ୍ରା କରିବାର ପରମ୍ପରା ରହିଛି। ଯେମିତିକି ହିନ୍ଦୁ ଧର୍ମରେ ଚାରି ବେଦ, ଚାରି ବର୍ଣ୍ଣ, ଚାରି ଦିଗ ଅଛି, ଠିକ୍ ସେହିପରି ଚାରିଧାମ ମଧ୍ୟ ଅଛି। ହିନ୍ଦୁ ଧର୍ମରେ ଚାରିଧାମର ମହତ୍ତ୍ୱ ଅଛି। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ପବିତ୍ର ଚାରିଧାମର ସ୍ଥାପନା ଚାରି ଦିଗରେ କରାଯାଇଛି। ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତୀର୍ଥଯାତ୍ରା ପାଇଁ ଚାରିଧାମକୁ ଆସୁଛନ୍ତି। ଆପଣମାନେ ତ ଜାଣିଥିବେ ଚାରିଧାମ ବିଷୟରେ, କିନ୍ତୁ ଆପଣ ଜାଣିଛନ୍ତି କି ଚାରିଧାମର ମହତ୍ତ୍ୱ କ'ଣ? ଚାଲନ୍ତୁ ଜାଣିବା ଚାରିଧାମର ମହତ୍ତ୍ୱ ବିଷୟରେ କିଛି ରୋଚକ ତଥ୍ୟ। ଆର୍ଯ୍ୟବର୍ତ୍ତ ଭାରତବର୍ଷର ପ୍ରତ୍ୟେକ ଭାରତୀୟ ଚତୁର୍ଧାମ ରାମେଶ୍ୱର, ପୁରୀ, ବଦ୍ରିନାଥ ଓ ଦ୍ୱାରକା ଦର୍ଶନର କାମନା କରିଥାନ୍ତି। ଚାରୋଟି ସ୍ଥାନ ଚାରିଧାମ ପରମ ପବିତ୍ର। ଏଥିମଧ୍ୟରୁ ତିନୋଟି ଧାମ ପୁରୀ, ରାମେଶ୍ୱର ଏବଂ ଦ୍ୱାରକା ସାଗର କୂଳରେ ଓ ବଦ୍ରିନାଥ ଧାମ ହିମାଳୟ ପର୍ବତରେ ଅବସ୍ଥିତ। କଥିତ ଅଛି ଯେ ମନୁଷ୍ୟ ପରି ଭଗବାନ ମଧ୍ୟ ରାମେଶ୍ୱରରେ ସ୍ନାନ କରି ଆଭୂଷଣ ବିମଣ୍ଡିତ ହୁଅନ୍ତି। ଦ୍ୱାରକାରେ ଶ୍ରୀକ୍ଷେତ୍ରରେ 60 ପୌଟି ଭଜନ କରି ବଦ୍ରିକାର ନିଶ୍ଚଳ ଅଞ୍ଚଳରେ ସୁଖନିଦ୍ରା ଯାଆନ୍ତି। କାର୍ତ୍ତିକ ଠାରୁ ବୈଶାଖ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ 6 ମାସ କାଳ ବଦ୍ରିନାଥ ମନ୍ଦିର ଦ୍ୱାରା ବନ୍ଦ ରହେ। ଅଦ୍ୱୈତ ମତବାଦର ପ୍ରଣେତା ଆଦି ଶଙ୍କରାଚାର୍ଯ୍ୟ ସୁପ୍ରତିଷ୍ଠିତ ସନ୍ନ୍ୟାସୀ ସମ୍ପ୍ରଦାୟକୁ 10 ଭାଗରେ ଯଥା ତୀର୍ଥ, ଆଶ୍ରମ, ବନ, ଅରଣ୍ୟ, ଗିରି, ପର୍ବତ, ସାଗର, ପୁରୀ, ଭାରତୀ ଓ ସରସ୍ୱତୀ ବିଭକ୍ତ କରି ସେମାନଙ୍କ ବ୍ୟବହାର ପାଇଁ ଭାରତର ଚତୁର୍ଦିଗରେ 4ଟି ମଠ ତାଙ୍କର 4 ଜଣ ଶିଷ୍ୟଙ୍କ ଅଧୀନରେ ସ୍ଥାପନ କରିଥିଲେ ଓ ପ୍ରତ୍ୟେକ ମଠରେ ଦେବ ଆଚାର୍ଯ୍ୟ ଏବଂ ମଠ ସେବକ ବ୍ରହ୍ମଚାରୀ ନିଯୁକ୍ତ କରିଥିଲେ। ସେହି 4ଗୋଟି ମଠ ଆଜି ପର୍ଯ୍ୟନ୍ତ ଶିଷ୍ୟ ପ୍ରଶିଷ୍ୟ ନୁକର୍ମେ ମଠଧାରୀମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆସୁଅଛି। ପଶ୍ଚିମରେ ଦ୍ୱାରକା ସ୍ଥିତ ଶାରଦା ମଠରେ ପୀଠାଧିକାରୀଙ୍କ ନାମ ହସ୍ତାମଳକାଚାର୍ଯ୍ୟ। 10 ନାମୀ ସନ୍ନ୍ୟାସୀମାନଙ୍କ ମଧ୍ୟରୁ ତୀର୍ଥ ଓ ଆଶ୍ରମ ନାମଧାରୀ ସନ୍ନ୍ୟାସୀମାନଙ୍କ ବାସ ନିମିତ୍ତ ଏହି ମଠଟି ଉତ୍କୃଷ୍ଟ। ପୂର୍ବରେ ପୁରୀ ସ୍ଥିତ ଗୋବର୍ଦ୍ଧନ ମଠରେ ପୀଠାଧିକାରୀଙ୍କ ନାମ ପଦ୍ମପାଦାଚାର୍ଯ୍ୟ। ବନ ଓ ଅରଣ୍ୟ ନାମଧାରୀ ସନ୍ନ୍ୟାସୀମାନଙ୍କ ନିମିତ୍ତ ଏହି ମଠଟି ଉତ୍କୃଷ୍ଟ। ଉତ୍ତରରେ ବଦ୍ରିକାଶ୍ରମ ସ୍ଥିତ ଯୋଶୀମଠ ବା ଜ୍ୟୋତିର୍ମଠରେ ପୀଠାଧିକାରୀଙ୍କ ନାମ ତ୍ରକଟାଚାର୍ଯ୍ୟ। ଗିରି ଓ ପର୍ବତ ସାଗର ନାମଧାରୀ ସନ୍ନ୍ୟାସୀମାନଙ୍କ ବାସ ନିମନ୍ତେ ଏହି ମଠଟି ଉତ୍କୃଷ୍ଟ। ଦକ୍ଷିଣରେ ଶୃଙ୍ଗେରୀ ମଠରେ ପୀଠାଧିକାରୀଙ୍କ ନାମ ସୁରେଶ୍ୱରାଚାର୍ଯ୍ୟ। ପୁରୀ ଓ ଭାରତ ସରସ୍ୱତୀ ନାମଧାରୀ ସନ୍ନ୍ୟାସୀମାନଙ୍କ ବାସାର୍ଥେ ଏହା ଉତ୍କୃଷ୍ଟ। ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ଓଡ଼ିଶାର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରାଙ୍କ ପୂଜିତ ହେଉଥିବା ଏକ ପୁରାତନ ଦେଉଳ। ଓଡ଼ିଶାର ସଂସ୍କୃତି ଏବଂ ଜୀବନଶୈଳୀ ଉପରେ ଏହି ମନ୍ଦିରର ସବିଶେଷ ସ୍ଥାନ ରହିଛି। କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଏହି ଦେଉଳ ବିଶ୍ୱର ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ପୁରୀର ଅଗ୍ନିକୋଣରେ ଶିବଶ୍ଚ ଖଣ୍ଡଶାଳା ରୀତିରେ ନିର୍ମିତ ବଡ଼ଦେଉଳ ଏବଂ ବଡ଼ଦେଉଳର ଅଗ୍ନିକୋଣରେ ରସଶାଳା ଯେଉଁଠାରେ ମନ୍ଦିର ନିର୍ମାଣ କାଳରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ଏହା ମହୋଦଧି ଥିଲେ ହିଁ ଏଠାରେ କୂପ ଖୋଳିଲେ ଲୁଣ ପାଣି ନ ଝରି ମଧୁର ଜଳ ଝରିଥାଏ। 1975 ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରାଯାଇଛି। ଦ୍ୱାରକା ଧାମ। ଦ୍ୱାରକା ଧାମ ଗୁଜୁରାଟ ରାଜ୍ୟର ଜାମନଗର ଜିଲ୍ଲାରେ ଅବସ୍ଥିତ। ଏହା ଭାରତର 4 ଧାମ ମଧ୍ୟରେ ଅନ୍ୟତମ। ଲୋକକଥା ଅଛି ଯେ ଭଗବାନ ଶ୍ରୀକୃଷ୍ଣ ନିଜର ବହୁ ସମୟ ଦ୍ୱାରକାପୁରୀରେ ଅତିବାହିତ କରିଥିଲେ। ରାମେଶ୍ୱରମ୍। ରାମେଶ୍ୱରମ୍ ଧାମ ତାମିଲନାଡୁ ରାଜ୍ୟର ରାମନାଥପୁର ଜିଲ୍ଲାରେ ଅବସ୍ଥିତ। ଏହା ଭାରତର 4 ଧାମ ମଧ୍ୟରେ ଅନ୍ୟତମ। ରାମେଶ୍ୱରମ୍ ସହରର କେନ୍ଦ୍ରସ୍ଥଳରେ ରହିଛି ସ୍ୱାମୀନାଥ ମନ୍ଦିର। ଏହି ମନ୍ଦିରରେ ରାମେଶ୍ୱର ପୂଜା ପାଆନ୍ତି, ଏଥିପାଇଁ ସହରର ନାମ ହୋଇଛି ରାମେଶ୍ୱରମ୍। 12ଶ ଶତାବ୍ଦୀରେ ପାଣ୍ଡିୟ ରାଜବଂଶ ଦ୍ୱାରା ରାମନାଥ ସ୍ୱାମୀ ମନ୍ଦିର ନିର୍ମାଣ କରାଯାଇଥିଲା। ତାମିଲନାଡୁର ରାମନାଥପୁରମ୍ ଜିଲ୍ଲା ଅନ୍ତର୍ଗତ ପବନ ଦ୍ୱୀପାଞ୍ଚଳ ସ୍ଥିତ ରାମେଶ୍ୱରମ୍ ଏକ ପବିତ୍ର ସହର। ଭାରତର ପ୍ରସିଦ୍ଧ 4 ଧାମ ମଧ୍ୟରେ ରାମେଶ୍ୱରମ୍ର ସ୍ଥାନ ସ୍ୱତନ୍ତ୍ର। ଏଠାରେ ରହିଛି ଏକ ବୃହଦାକାର ଜ୍ୟୋତିର୍ଲିଙ୍ଗ। ରାମେଶ୍ୱରମ୍କୁ ଦକ୍ଷିଣ ଭାରତର ବନାରସ ବୋଲି କୁହାଯାଏ। ସହରଟିର ନାମ ଅନୁସାରେ ପମ୍ବର ଦ୍ୱୀପାଞ୍ଚଳର ନାମ ହୋଇଛି ରାମେଶ୍ୱରମ୍ ଦ୍ୱୀପ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଯେଉଁ ସମୁଦ୍ର ରହିଛି ତାହା ଉପରେ ସେତୁ ଥିବାର ନାମକରଣ ହୋଇଛି ସେତୁ ସମୁଦ୍ରମ୍। ରାମେଶ୍ୱରମ୍ର ଅଭ୍ୟନ୍ତରଣରେ ଏବଂ ବାହାରେ ରହିଛି 64ଟି ପବିତ୍ର ଜଳାଶୟ। ପୁରାଣ ଅନୁସାରେ ଏଗୁଡ଼ିକ ମଧ୍ୟରୁ 24ଟିର ମହିମା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏହିସବୁ ଜଳାଶୟର ଜଳର ସ୍ୱାଦ ଭିନ୍ନ ଭିନ୍ନ। ହିନ୍ଦୁ ପୁରାଣ ଅନୁସାରେ ଲଙ୍କାର ଦୁଷ୍ଟ ରାକ୍ଷସ ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଙ୍କୁ ରାମେଶ୍ୱରମ୍ରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ସେତୁ ନିର୍ମାଣ କରିବାକୁ ପଡ଼ିଥିଲା। ଏଥିପାଇଁ ସେ ବାନର ସେମାନାର ସହଯୋଗ ମଧ୍ୟ ଲଢ଼ିଥିଲେ। ବିଷ୍ଣୁଙ୍କର 7ମ ଅବତାର ହେଉଛନ୍ତି ରାମ। ରାମଙ୍କ ଈଶ୍ୱର ରାମେଶ୍ୱର ଭାବେ ସର୍ବବଦିତ ହୁଅନ୍ତି ଶିବ। ବଦ୍ରିନାଥ ଧାମ। ବଦ୍ରିନାଥ ଧାମ ଭାରତର ଉତ୍ତରାଖଣ୍ଡ ରାଜ୍ୟର ଚମେଲି ଜିଲ୍ଲାରେ ସ୍ଥିତ ଏକ ନଗର। ବଦ୍ରିନାଥ ହିନ୍ଦୁ ଓ ଜୈନମାନଙ୍କର ପ୍ରସିଦ୍ଧ ତୀର୍ଥସ୍ଥଳୀ। ଏହି ମନ୍ଦିର 6 ମାସ ବରଫାକୃତ ହୋଇଥାଏ ଓ 6 ମାସ ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲା ଯାଇଥାଏ। ଏ ଥିଲା ଚାରିଧାମ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡିଓଟି ଭଲ ଲାଗିଥାଏ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।